ପିଲାମାନେ ସମସ୍ତଙ୍କୁ ଆମର SM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ପିଲାମାନେ ତୁମମାନଙ୍କର ପ୍ରଥମ ଶ୍ରେଣୀ ଭାଷାର ଲିଖିତ ପ୍ରଶ୍ନଟିଏ ନେଇକରି ଆସିଛନ୍ତି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଏରେ ରହିବ। ସର୍ବପ୍ରଥମେ କହିବି ଆମର SM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଏବଂ ଗୋଟେ ଲେଖାଏଁ ସେୟାର କରିଦିଅ। ତ ଏଠି ପିଲାମାନେ ଦେଖିପାରୁଥିବ ଆନୁଆଲ୍ ଏକ୍ଜାମ୍ 2024 ପିଲାମାନେ 2024 ମସିହାରେ ତୁମ ପିଲାମାନେ ତୁମର ଯେଉଁଟାକି ଆସନ୍ତା କାଲି ତୁମମାନଙ୍କର ଭାଷା ଲିଖିତ ଏକ୍ଜାମ୍ ଅଛି। ତ ଏଇ ଆଜି ଯେତିକି ପିଲାମାନେ ଆଲୋଚନା କରିବା ତୁମେ ସେଇଟା କାଲି ଦେଖିବାକୁ ମିଳିବ ସେଇ କ୍ୱେଶ୍ଚନ୍ ଗୁଡ଼ିକ। ବୁଝିପାରିଲ? ଏଠି ପିଲାମାନେ ଦେଖିପାରୁଥିବ ଶ୍ରେଣୀ ତୁମମାନେ ପ୍ରଥମ ଶ୍ରେଣୀ ପିଲାମାନେ ଏଠି ଭାଷା ଦେଖିପାରୁଥିବ ପିଲାମାନେ ଲିଖିତ ସମୟ ପିଲାମାନେ 1 ଘଣ୍ଟା 30 ମିନିଟ୍ ତୁମମାନଙ୍କର ରହିବ। ବୁଝିପାରିଲ? ଏଠି ପୂର୍ଣ୍ଣ ସଂଖ୍ୟା 50 ପ୍ରଶ୍ନ ସଂଖ୍ୟା ପିଲାମାନେ 39। ଏଠି ପିଲାମାନେ କିଛି ଦେଖିବା ଦରକାର ନାହିଁ। ଏଠି ସମସ୍ତେ ଲେଖିପାରିବ ଶିକ୍ଷାର୍ଥୀଙ୍କ ନାମ ତୁମ ନାଁ ଏଠି ଯାହା ବି ହେଇଥିବ ତୁମେ ଏଇ ଜାଗାରେ ଲେଖିବ। ଏଠି ତୁମମାନେ ରୋଲ୍ ନମ୍ବର ଲେଖିବ। ଏଠି ତୁମମାନେ ତାରିଖ ଲେଖିବ। ଏଠି ତୁମମାନଙ୍କର ବିଦ୍ୟାଳୟ ଯାହା ଥିବ ଲେଖିବ। ଏଠି ତୁମର ଜିଲ୍ଲା ଡିଷ୍ଟ୍ରିକ୍ଟ ଯାହା ଥିବ ଏଠି ଲେଖିବ। ଏଠି ବ୍ଲକ ଯାହା ଥିବ ଲେଖିବ। ଏତିକି ସମସ୍ତେ ଲେଖିପାରିବ କି ନାହିଁ? ସମସ୍ତେ ଲେଖିପାରିବ ତ ବହୁତ ବଢ଼ିଆ ପିଲାମାନେ। ଏତିକି ସମସ୍ତେ ଲେଖିଦେବ, ବହୁତ ବଢ଼ିଆ ପିଲାମାନେ। ବୁଝିପାରିଲ? ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଯାହାଦ୍ୱାରା ବୁଝିପାରିବ। ଆଉ ଯଦି ପ୍ରଥମ ଶ୍ରେଣୀରେ କିଛି କ୍ୱେଶ୍ଚନ୍ ଦରକାର ଅଛି ତାହେଲେ କମେଣ୍ଟ କରିପାରିବ। ବୁଝିପାରିଲ? ତ ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା ପିଲାମାନେ। ଦେଖ ତ ଶିକ୍ଷକଠାରୁ ବୁଝି ଲେଖ ମୌଖିକ ପ୍ରଶ୍ନର ବାକ୍ୟ ଦିଆଯାଇଛି। ପିଲାମାନେ ମୌଖିକ ପ୍ରଶ୍ନର ବାକ୍ୟ ଦିଆଯାଇଛି। ତ ମୁଁ ବାକ୍ୟ ଦେବେ ତୁମେ ଏଇଟା ଶିକ୍ଷକଠାରୁ ବୁଝିକି ଲେଖିବାର ଅଛି। ବୁଝିପାରିଲ? ସମସ୍ତେ ଏତିକି କ୍ଲିୟର ହେଲ? ଶିକ୍ଷକଠାରୁ ବୁଝିକି ଲେଖିବାର ଅଛି ମୌଖିକ ପ୍ରଶ୍ନର ବାକ୍ୟ ଦିଆଯାଇଛି। ମୌଖିକ ପ୍ରଶ୍ନରେ ତୁମମାନଙ୍କୁ ବାକ୍ୟ ଦେବେ, ତୁମେ ସେଇଟାକୁ ଶିକ୍ଷକଠାରୁ ବୁଝିକି ଲେଖିବ। ବୁଝିଲ? ମୌଖିକ ମାନେ ଟିଚର କିଛି କହିବେ ତୁମେ ସେଇଟାକୁ ବାକ୍ୟରେ ଲେଖିବ। ବୁଝିପାରିଲ? ସମସ୍ତେ କ୍ଲିୟର ହେଲ? ଟିଚର ଯାହା ବି କହିଦେବେ ତୁମେ ସେଇଟାକୁ ବାକ୍ୟରେ ଲେଖିବାର ପଡ଼ିବ। ଯେଉଁଟାକି ତୁମମାନଙ୍କର 4 ମାର୍କ ରଖିବାକୁ ହେଲେ ତୁମେ ଟିଚର 2-3ଟା ବାକ୍ୟ କହିପାରିବେ, ତୁମେ ସେଇଟାକୁ ଲେଖିବ। ବୁଝିଲ? ଶିକ୍ଷକଙ୍କ ଠାରୁ ଶୁଣି ଲେଖ। ମୌଖିକ ପ୍ରଶ୍ନରେ ବାକ୍ୟ କହିବେ ତୁମେ ସେଇଟାକୁ ଖାତାରେ ଏଇଠି ଲେଖିବ। ବୁଝିପାରିଲ? କ୍ଲିୟର? ତ ଏଇଟା ପିଲାମାନେ 1 ନମ୍ବର ଥିଲା। ତାପରେ ପିଲାମାନେ ଦେଖ ତଳ ଚିତ୍ର ଗୁଡ଼ିକ ଦର୍ଶାଅ। ଚିତ୍ର ପାଖରେ ଚିତ୍ର ନାମ ଗୋଟିଏ ଅକ୍ଷର ଛାଡ଼ି ଲେଖ। ଫାର୍ଷ୍ଟ ପିଲାମାନେ ଆମର ଏଇଠି ଦେଖିବା। ତ ଏଇଠି ଗୋଟେ ଚିତ୍ର ଅଛି। ଚିତ୍ର ଗୁଡ଼ାକ ତାର ନାଁ ଗୁଡ଼ା ତଳେ ଆମେ ଦେଖିବା। ବୁଝିପାରିଲ? ଦେଖ ଏଇ ଜାଗାରେ ପିଲାମାନେ ଦେଖ କ'ଣ ଅଛି। ଏଇଟାକୁ ପିଲାମାନେ କ'ଣ କହିପାରିବ? ଏଇଟା ଆମେ କ'ଣ କହିପାରିବା? ଦେଖ ଏଇଟାକୁ ଆମେ କ'ଣ କହିବା? ଲଣ୍ଠନ। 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 ବୁଝିପାରିଲ? ତ ଲଣ୍ଠନ। ଲଣ୍ଠନ। ବୁଝିପାରିଲ? ତ ଏଇଟା ଲେଖିପାରିବ। ଏଇଟା ପିଲାମାନେ 1 ନମ୍ବର ଚିତ୍ରରେ ଆମର କ'ଣ ଅଛି? ଲଣ୍ଠନ ଅଛି। ବୁଝିପାରିଲ? ତ ସେହିପରି 2 ନମ୍ବର ଚିତ୍ର ଆମେ ଯଦି ଦେଖିବା ପିଲାମାନେ ଏଇଟା 1 ନମ୍ବର ଥିଲା, ଏଇଟା 2 ନମ୍ବର ଥିଲା, ଏଇଟା 3 ନମ୍ବର ଚିତ୍ର। ଏଇଟା 3 ନମ୍ବର ଚିତ୍ରରେ ଆମେ କ'ଣ ଦେଖୁଛନ୍ତି? ମାଙ୍କଡ଼ ଦେଖୁଛନ୍ତି। ଓଡ଼ିଆରେ ଯେଉଁଟା ମାଙ୍କଡ଼। ତ ସେଇ ଜାଗାରେ ତୁମେ ଲେଖିପାରିବ ମାଙ୍କଡ଼। ମାଙ୍କଡ଼। ବୁଝିପାରିଲ? ମରାକାର ମାଙ୍କଡ଼। ଏଇଟା ଲେଖିଦେବୁ ଯଦି ତୁମକୁ ମାର୍କ ମିଳିଯିବ। ଲେଖିଲ ସମସ୍ତେ ମାଙ୍କଡ଼? ତ ବହୁତ ବଢ଼ିଆ। ତ ସେହିପରି 4 ନମ୍ବର ଚିତ୍ର ପିଲାମାନେ କୁହ କ'ଣ ଅଛି? 4 ନମ୍ବର ଚିତ୍ର ଏଠି ପିଲାମାନେ ଜାଣୁଛନ୍ତି 4 ନମ୍ବର ଚିତ୍ରରେ ଆମେ କ'ଣ ଦେଖୁଛନ୍ତି? କ'ଣ ଦେଖୁଛନ୍ତି 4 ନମ୍ବର ଚିତ୍ରରେ? ପିଲାମାନେ ଏଇଟା ଥଣ୍ଟ ଦେଖୁଛନ୍ତି। ଏଇଟା ଯେଉଁ ପକ୍ଷୀଟା ବି ହେଇଥାଉ ଆମେ ଦେଖୁଛନ୍ତି କ'ଣ? ଥଣ୍ଟ ଦେଖୁଛନ୍ତି। ଥଣ୍ଟ ଲେଖିପାରିବ ଥଣ୍ଟ। ଥଣ୍ଟ। ବୁଝିପାରିଲ? ଥଣ୍ଟ। ବୁଝିପାରିଲ? ଥଣ୍ଟ ମାନେ କ'ଣ? ତାର ଯେଉଁ ଥୁଣ୍ଟ ସେଇଟାକୁ ପିଲାମାନେ ଥଣ୍ଟ କୁହନ୍ତି। ବୁଝିପାରିଲ? 4 ନମ୍ବର ବୁଝିପାରିଲ କି? ତାପରେ 5 ନମ୍ବର ପିଲାମାନେ ଏଇଟାକୁ ତୁମେ ଲେଖିପାରିବ କ'ଣ? ଡଙ୍ଗା। କ'ଣ? ଡଙ୍ଗା। ବୁଝିପାରିଲ? ଏଇଟା ଗୋଟେ ଡଙ୍ଗା କି ନାହିଁ? ଡଙ୍ଗା ନା? ତ ସେଇଥିପାଇଁ ଏଇଠି ଲେଖିପାରିବ। ଏଇଠି କ'ଣ ଲେଖିବ? ସେଇଥିପାଇଁ ଏଇଠି ଲେଖିପାରିବ ପିଲାମାନେ ଡଙ୍ଗା। ବୁଝିପାରିଲ? ସମସ୍ତେ ବୁଝିପାରିଲ? 5 ନମ୍ବର କ୍ୱେଶ୍ଚନ୍ ବୁଝିପାରିଲ ସମସ୍ତେ? ଏଇଟା ପିଲାମାନେ ଥିଲା 5 ନମ୍ବର। ତାପରେ ପିଲାମାନେ ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ସେଇ ଶବ୍ଦରେ ଥିବା ର, ଜ, ୟ, ୱ, ମ ଅକ୍ଷର ଚାରିପଟେ ଗୋଲ ବୁଲାଅ ଏବଂ ଅକ୍ଷରଟିକୁ ତାପରେ ଲେଖ। ବୁଝିପାରିଲ? ତ 6ରୁ 9 ନମ୍ବର ପର୍ଯ୍ୟନ୍ତ। ତ କ'ଣ ଦିଆଯାଇଛି? ଥ, ର, ଜ, ୟ, ଭ। ଏଇଠି ପିଲାମାନେ ଯାହା ବି ଅଛି ତୁମେ ଏଇ ଜାଗାରେ ଦେଖିବ। ଦେଖିକି ତୁମେ ଅକ୍ଷର ଚାରିପଟେ ଗୋଲ ବୁଲେଇବ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ତ 6ରୁ ପିଲାମାନେ 9 ନମ୍ବର ପର୍ଯ୍ୟନ୍ତ। 6ରୁ 9 ନମ୍ବର ପର୍ଯ୍ୟନ୍ତ ସମସ୍ତେ ଗୋଲ ବୁଲେଇ ପାରିବ? ବୁଲେଇ ପାରିବ କି ନାହିଁ? ବୁଲେଇ ପାରିବ କି? ତ ବହୁତ ବଢ଼ିଆ ପିଲାମାନେ। ତ ଗୋଲ ବୁଲେଇବା ଏବଂ ଅକ୍ଷରଟିକୁ ତା ପାଖରେ ଲେଖିବା କଥା ପଡ଼ିବ। ବୁଝିପାରିଲ? ଫାର୍ଷ୍ଟ ଆମେ ଦେଖିବା ର। ଏଠି ପିଲାମାନେ ର କେଉଁଠି ଲଗାଯାଇଛି? ଏଇଠି ଦେଖ ର କେଉଁଠି ଅଛି ପିଲାମାନେ? ର ନାହିଁ। ଜ ପିଲାମାନେ ର ର ଦେଖ ର ନାହିଁ ପିଲାମାନେ। ଜ କେଉଁଠି ଅଛି ପିଲାମାନେ? ଜ ଅଛି ଏଇଠି। ଏଇଠି ଜ ଅଛି। ଏଇ ଜାଗାରେ ତୁମେ ଲେଖିପାରିବ। ଏଇଟା ପିଲାମାନେ ଜ। ତ ଏଇଠି ଜ ଲେଖିପାରିବ। ବୁଝିପାରିଲ? ତାପରେ ପିଲାମାନେ ଦେଖ ୟ। ୟ କେଉଁଠି ଅଛି ପିଲାମାନେ? ଦେଖ ୟ ଏଇଠି ନ ୟ ନ ଏଇଠି ୟ ଅଛି ପିଲାମାନେ। ଏଇଠି ୟ ଲେଖିପାରିବ। ନ ୟ ନ ମଝିରେ ଅଛି କି ନାହିଁ? ତାପରେ ପିଲାମାନେ ଦେଖ ଉ। ଉ କେଉଁଠି ଅଛି ପିଲାମାନେ? ଏଇଠି ଅଛି। ଉ ସୁ ନା ଏଇଠି ଉ ଲେଖିପାରିବ। ବୁଝିପାରିଲ? ତାପରେ ପିଲାମାନେ ୟ ସଇଲା ଉ ସଇଲା ମ। ମ କେଉଁଠି ଅଛି ପିଲାମାନେ? କୁସୁମ। ଏଇଠି ପିଲାମାନେ ମ ଅଛି। ଲେଖିପାରିବ। ସମସ୍ତେ ବୁଝିପାରିଲ? ସମସ୍ତେ କ୍ଲିୟର ହେଲ? ଫାର୍ଷ୍ଟଟା ପିଲାମାନେ ମ ଲେଖିଲ।
सेकेंड पिलामाने कौन लिखिल उ लिखिल थर्ड लिखिल ज थर्ड फोर्थ लिखिल य बुझिपाइल समस्ते क्लियर। तो सही पर पिलामाने नेक्स्ट क्वेश्चन आम जो देखा पिलामाने जेपरी ये देख जेपरी पिलामाने सत्यरु सत्य तो तले फल गुड़िक ठीक जगार लगे लेख फल गुड़िक ठीक जगह लिखिकी लिखा लगे लिखा सत्यरु पिलामाने जब सत्य लिखला तो सहीपरि जतरु पिलामाने कौन हो जतरु जत्र हो ना जत्न हम ना जत्म हम जत्न आम जानते जत्न हम तो यहाँ पिलामाने न जत्न पतरु कौन हो पत्र पत्र पिलामाने जहाँ भी मुझे आंसर कौची यहाँ को तुम भल कर देख देखिकी या तुम एग्जाम रे काली लिखबार अच्छी बुझिपाल पतरु पिलामाने कौन हो पद्म पद्म बुझिपाल फास्ट पिलामाने जत्न है सेकेंड पत्र है थर्ड पद्म है समस्ते जापाइल क्लीयर हेलो तीनटा जब करदे ताले तुमको 3 मार्क मिल जाऊँगी समस्ते क्लीयर यहाँ पिलामाने थिला तापर जो नेक्स्ट पिलामाने देखिबा झरझर परी आउ दुईटी शब्द लेख झरझर परी तो यहपरी जपरी झरझर अच्छी पिलामाने सेहीपरी आउ दुईटी शब्द लिखिब बुझिपाइल तो झरझर परी आउ दुईटी शब्द आम जो लिखा कौन हो झरझर परी दीटा झरझर लागिक अच्छी तो सेहीपरी पिलामाने लिखिपार फर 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 बुझिपाल तापर आउ गोटे लिखिपार सर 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 बुझिपाल झड़ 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 केते अच्छी पिलामाने बहुत गुड़ा अच्छे आराम से कर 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 केते अच्छी पिलामाने बहुत गुड़ा अच्छी आराम से लिखिपार बुझिपाल तो यहाँ पिलामाने 3 नंबर 14 दीटा लिखिदेले तुमको मार्क मिल जाऊँ बुझिपाल तापर नेक्स्ट क्वेश्चन पिलामाने देखुची नेक्स्ट क्वेश्चन तुम रो 15 नंबर पिलामाने एईटा मोर डैश पिलामाने यहाँ आम जानते यहाँ गोटे घर चित्र अच्छी तो यहाँ मोर घर तो ये बगीचा हम ना कहीं यहाँ आमर घर गोटे चित्र अच्छी तो लिखिपार यहाँ आमर घर बुझिपाइल 15 नंबर तापर नेक्स्ट क्वेश्चन पिलामाने जीवा तो ये देख ये जगह कौन अच्छी डैश उपर बस यहाँ पिलामाने कौन यहाँ गोटे जानते चौकी ना टेबुल ना यहाँ चौकी जानते जोटा कि चेयर तो चौकी उपरे बस बुझिपाइल तो चेयर माने जा चौकी से किंतु एटा टेबुल नुहे बुझिपाइल नेक्स्ट आम देखा हस खेल बईर पिला अनुजाई तल प्रश्न उत्तर दियो तो देख हस खेल तुम बही अच्छी पिला प्रथम श्रेणी तो यार आंसर पिला मोर दरकार समस्ते कमेंट बॉक्स में जनाओ बुझिपाल यार आंसर कौन है गौतम बापा नाम कौन थी पे गौतम बापा ना कौन थी समस्ते कमेंट कल देखा तो मान क्वेश्चन पत्र नहीं कर आसिली तो आंसर यहाँ पे समस्ते कमेंट कर बुझिपाल तापर पिलामाने देख टंका पुड़ियाटी धरी किए बजार को जाइथिला पिलामाने किए बजार को जाइथिला समस्त आंसर कमेंट कर बुझिपाल गौतम बापा नाम कौन थी कह टंका पुड़ियाटी धरी किए बजार को जाइथिला कह बुझल तो अजा सपन में कौन देखते एटा भी पिलामाने कह तापर पिलामाने देख चित्र देखी शून्य स्थान पूरण कर तो यहाँ चित्र देखी शून्य स्थान पूरण कर बुझिपाल फास्ट अच्छी पिलामाने डैश और डैश दुई मूत डैश और डैश दुई मित पण को डैश आसला डैश और डैश को डाकिला डैश भय कर पलाइला पिलामाने ये फास्ट तुम लक्ष्य कर देख डैश और डैश दुई मित पिलामाने एठी तुम कुकुर और कुकुड़ा दुई मित कौन लिख फास्ट लिख कुकुर और कुकुड़ा दुई मित बणरू डैश आसला बणरू बिलुआ आसला बिलुआ डैश को डाकिला पिलामाने बणरू बिलुआ आसला डैश को डाकिला कुकुर और कुकुड़ा को डाकिला बुझिपाल दीटा को डाकिला पिलामाने कुकुर और कुकुड़ा कुकुड़ा को डाकिला डैश उभय कर पलैला ये पिलामाने देख कुकुर पिलामाने जाइछि कुकुड़ा एठी छिड़ा जाइछि बुझिपाल तो कुकुर भय कर पलैला कुकुर आउ थे पढ़ी दूसरी देख कुकुर कुकुड़ा दुई मित बणरू बिलुआ आसला कुकुर कुकुड़ा को डाकिला कुकुर भय कर पलाइला बुझिपाल एतिक लिखिदेले तुमको पिला 4 मार्क मिल जाव समस्ते क्लीयर हेलो तापर पिला नेक्स्ट क्वेश्चन आम जो देखा तले गोटे कुकुर चित्र दि जाइए चित्र संपर्कित शब्द गुड़ी कोठरे बाछि लेख कुकुर चित्र पिला ये जगह दि जाइए तुम देखिपार तो ये उत्तर पिला अच्छी समस्त पिला यहाँ भी देखिपार तो ये मांस खाए म्याऊ म्याऊ करे चोर धरे अण लोक को घर को जावाक दिए भूके घर जगे घास खाए फास्ट यहाँ पे आराम से कर फास्ट देख ये उत्तर अच्छी पिला
ତ ମାଂସ ଖାଏ ପିଲାମାନେ କିଏ ନା ଜାଣିଛନ୍ତି କୁକୁର ମାଂସ ଖାଏ। କୁକୁର ମାଂସ ଖାଇ ମ୍ୟାଉ ମ୍ୟାଉ ହୋଇଥାଏ। ତମେ ଲେଖିପାରିବ ଉତ୍ତର ଏଠି ଅଛି। এই ଜାଗାରେ ତମେ କ'ଣ ଲେଖିପାରିବ ପିଲାମାନେ ଫାଷ୍ଟ ତମର 22 ନମ୍ବର ନା କୁକୁର ମାଂସ ଖାଏ। ଫାଷ୍ଟ ଆମର ଅଛି କୁକୁର ମାଂସ ଖାଏ, ଏଇଠି ଲେଖିପାରିବ କୁକୁର ମାଂସ ଖାଏ। ବୁଝିପାରିଲ। ତାପରେ ପିଲାମାନେ କୁକୁର ଚୋର ଧରେ ଅଛି। କୁକୁର ଯାହା ବି କହୁଛି ପିଲାମାନେ ସେଇଟା ତମମାନଙ୍କର ଏକ୍ଜାମରେ ଲେଖିବ। ବୁଝିଲ। ଚୋର ଧରେ। ବୁଝିପାରିଲ। ତାପରେ ଲେଖିପାରିବ କୁକୁର ପିଲାମାନେ ଭୁକେ। କୁକୁର ଭୋକେ। ଏତିକି ସମସ୍ତେ କ୍ଲିଅର। କୁକୁର ମାଂସ ଖାଏ, କୁକୁର ଚୋର ଧରେ, କୁକୁର ଭୋକେ। ତିନୋଟି ସମସ୍ତେ କ୍ଲିଅର ହେଲ। ସମସ୍ତେ ଏତିକି ସ୍କ୍ରିନଶଟ ନେଇଯାଅ। ସମସ୍ତେ କରିପାରିବ। ବହୁତ ବଢ଼ିଆ ପିଲାମାନେ। ସେହିପରି ପିଲାମାନେ ଏଇଠି ତମର ଦେଖିବ, ଏଇଠି ଦେଖିକି ତମର ଏଇ ଯେଉଁ ବକ୍ସ ଭିତରେ ଥିବ ପିଲାମାନେ ବକ୍ସ ଗୁଡ଼ାକ ଅଛି। ତ ୟାର ବକ୍ସ ଭିତରେ ତମେ ଅକ୍ଷରକୁ ନେଇକି ଯେକୌଣସି 4ଟି ବାକ୍ୟ 4ଟି ଅକ୍ଷର ଲେଖିବାର ଅଛି। ବୁଝିପାରିଲ। ସମସ୍ତେ କରିପାରିବ। ତ ବହୁତ ବଢ଼ିଆ ପିଲାମାନେ। ଏଇଠି ଦେଖିବ କ'ଣ କ'ଣ ଅକ୍ଷର ହେଇପାରିବ। ଅକ୍ଷର ଦେଖିକି ତମେ ଏଇଟାକୁ କରିବାର ଅଛି। ବୁଝିପାରିଲ। ତମେ ଦେଖିବ, ଏଇଟାକୁ ଦେଖିଲେ ତମେ ଆରାମସେ କରିପାରିବ। ଫାଷ୍ଟ ଆମେ ଦେଖିବା ଯଦି ଘର ଲେଖିପାରିବା ଘର। ବୁଝିପାରିଲ। ସେହିପରି ପିଲାମାନେ ଦେଖ ଏଇ ଜାଗାରେ ଆମେ ଲେଖିଲେ କ'ଣ ଘର। ଆଉ ଗୋଟେ ଲେଖିପାରିବା ବନ ଦେଇପାରିବା ବନ। ବନ ମାନେ କ'ଣ ବଣ। ବୁଝିପାରିଲ। ତ ସେହିପରି ପିଲାମାନେ ଆଉ ଗୋଟେ ଲେଖିପାରିବା କ'ଣ ସର ଲେଖିପାରିବାନି ସର ସର ମାନେ କ'ଣ ପିଲାମାନେ ଜାଣିଛନ୍ତି? ସର ମାନେ ତୀର, ଜାଣିଛନ୍ତି କି ନାଇଁ? ବହୁତ ବଢ଼ିଆ। ସେହିପରି ପିଲାମାନେ ଆଉ ଗୋଟେ ଲେଖିପାରିବା ଆଉ ଗୋଟେ ଲେଖିପାରିବା ପିଲାମାନେ ଅରଟ। ବୁଝିପାରିଲ। ତ ଘର ବନ ସର ଅରଟ। ବୁଝିପାରିଲ କି ନାଇଁ? ତ ବହୁତ ବଢ଼ିଆ ପିଲାମାନେ। ସେହିପରି ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ତଳ ଅନୁଚ୍ଛେଦକୁ ପଢ଼ି ଏହା ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ପ୍ରଶ୍ନର 30ରୁ ପ୍ରଶ୍ନ 34 ପର୍ଯ୍ୟନ୍ତ ଏହା ପଢ଼ିକି ତମେ ଉତ୍ତର ଲେଖିବାର ଅଛି। ଫାଷ୍ଟ ତମମାନଙ୍କର ଅଛି ପିଲାମାନେ ଦେଖ ଶରଦୂର ପର୍ବ ଗାଁରେ ଶେଷରେ ଗୋଟିଏ ଗଛ ଥିଲା। ସେଇ ଗଛରେ ପିଲାମାନେ ଗୋଟେ ରହୁଥିଲା କୁଆ ରହୁଥିଲା, ଆଉ ଗୋଟେ ପିଲାମାନେ କ'ଣ ରହୁଥିଲା ବତକ ରହୁଥିଲା। ଯେଉଁଟା କହିପାରିବ ବଗ ଆଉ କାଉ ରହୁଥିଲେ। ଦୁଇଏ ସାଙ୍ଗ ଥିଲେ ପିଲାମାନେ, ସେମାନେ ସମସ୍ତେ ମିଶି ବଣଭୋଜି କଲେ। ପାରା କୋଇଲି ମୟୂର ସମସ୍ତେ ଆସି ବଣଭୋଜି ଖାଇଲେ। ଗାଁ ଶେଷରେ କି ଗଛ ଥିଲା ପିଲାମାନେ? ଗାଁ ଶେଷରେ କି ଗଛ ଥିଲା ପିଲାମାନେ? ଗାଁ ଶେଷରେ କି ଗଛ ଥିଲା ପିଲାମାନେ? ଏଇଟା ପିଲାମାନେ ଗଛ ଲେଖିପାରିବ। ଗାଁ ଶେଷରେ କି ଗଛ ଥିଲା? ଏଠି ପିଲାମାନେ ବର ଗଛ ଲେଖିପାରିବ। ଗାଁ ଶେଷରେ ବର ଗଛ ଥିଲା। ବୁଝିପାରିଲ। ତ ବର ଗଛ ଥିଲା, ଗାଁ ଶେଷରେ ବର ଗଛ ଥିଲା। ସେଇ ଗଛ ଉପରେ କେଉଁମାନେ ରହୁଥିଲେ ପିଲାମାନେ? ସେଇ ଗଛ ଉପରେ ଆମେ ଦେଖିଲେ ଏଇଠି ସେଇ ଗଛ ଉପରେ ବଗ ଓ କାଉ ରହୁଥିଲେ। ଏଇଠି ଲେଖିପାରିବ ସେଇ ଗଛ ଉପରେ ବଗ ଆଉ କାଉ ରହୁଥିଲେ। ବୁଝିପାରିଲ। ତ କିଏ ସାଙ୍ଗ ଥିଲେ ପିଲାମାନେ? ବଗ ଆଉ କାଉ ସାଙ୍ଗ ଥିଲେ। ଲେଖିପାରିବ ବଗ ଆଉ କାଉ ସାଙ୍ଗ ଥିଲେ। ବୁଝିପାରିଲ। ସେମାନେ ସମସ୍ତେ ମିଳିମିଶି କ'ଣ କଲେ? ସେମାନେ ସମସ୍ତେ ମିଳିମିଶି ବଣଭୋଜି କଲେ। କ'ଣ ଲେଖିବ? ସେମାନେ ସମସ୍ତେ ମିଳିମିଶି ବଣଭୋଜି କଲେ। ବୁଝିପାରିଲ। ସମସ୍ତେ କ୍ଲିଅର। ସେହିପରି ପିଲାମାନେ କିଏ ବଣଭୋଜି ଖାଇବାକୁ ଆସିଲେ ପିଲାମାନେ? ଏ ଜାଗାରେ ତମର ଅଛି କିଏ ବଣଭୋଜି ଖାଇବାକୁ ଆସିଲେ? ନା କୋଇଲି ଆସିଲା, ପାରା ଆସିଲା, ଶୁଆ ଆସିଲା। ବୁଝିପାରିଲ। ଏ ଜାଗାରେ ତମେ ଦେଖିପାରିଲ ଏଇଠି ଆମର କ'ଣ ଲେଖାଯାଇଛି ଦେଖ। ଏଠି ଲେଖାଯାଇଛି ପାରା କୋଇଲି ମୟୂର। ପାରା କୋଇଲି ମୟୂର। ତ ଏଇ ଜାଗାରେ ତମେ ଲେଖିପାରିବ ପାରା କୋଇଲି ମୟୂର।
आसी बनभोजी खाइथिले बुझिपाइल। तो पिलामाने 34 क्वेश्चन कंप्लीट हो गला। तुम समस्त बुझिपाइल कि नहीं? बहुत बढ़िया पिलामाने। आ जदि किसी डाउट अच्छी कमेंट कर पार। तो आज एति पिलामाने थैंक यू।